ଅଗ୍ନିରେ ଜନ୍ମ ଭସ୍ମରେ ଶୋଭା। ଯେପରି ଶିରରେ ଚନ୍ଦ୍ରମା ଶାନ୍ତିର ଆଲୋକ, ସେପରି ଶରୀରରେ ଭସ୍ମ ମହାଦେବଙ୍କ ଦିବ୍ୟ ଗୌରବ। ଆଜି ଆମେ ଖୋଜିବାକୁ ଯାଉଛୁ ଭସ୍ମରେ ନିହିତ ମହାଦେବଙ୍କ ଦିବ୍ୟ ରହସ୍ୟ। ଚିତା ଭସ୍ମରେ ଶୋଭିତ ପ୍ରଭୁଙ୍କ ଦେହ ଦେଖିଲେ ଲାଗେ ଯେପରି ପ୍ରଳୟର ଅନ୍ଧକାର ମଧ୍ୟରୁ ଦେବତା ଆସି ଆଲୋକ ଖୋଜି ଦେଉଛନ୍ତି। ମହାଦେବ ବୃଷଭ ଉପରେ ଶାନ୍ତିରେ ବସି ସଂସାର ବୁଲୁଥିଲେ। ଯେଉଁଠି ଯନ୍ତ୍ରଣା ସେଠି ଆଶା, ଯେଉଁଠି ଅନ୍ଧକାର ସେଠି ଭକ୍ତି। ସେ ସବୁ ନୀରବରେ ଦେଖୁଥିଲେ। ବାଘ ଛାଲ ପିନ୍ଧି ସାପ ଅଣ୍ଟାରେ ଗୁଡାଇ ସେ ଚାଲିଲେ ପୃଥିବୀ କମ୍ପିଯାଏ। ଜଟା ଖୋଲିଲେ ତାହାରୁ ବ୍ରହ୍ମାଣ୍ଡ ନାଚିଯାଏ। ରାଗିଲେ ସେ ନଟରାଜ, ତାଙ୍କ ପଦକ୍ଷେପରେ ପାହାଡ ଭାଙ୍ଗି ପଡେ। ଡମ୍ବରୁ ଧ୍ୱନିରେ ସୃଷ୍ଟି ସ୍ଥିତି ଲୟ ରହସ୍ୟ ମୁକ୍ତି ପାଏ। ହାତୀର ଚମଡା କାନ୍ଧରେ ପକାଇ ରାତି ଦିନ ମଶାଣି ଯାଉଥିବା ଭସ୍ମ ରାଜା କହିଲେ, ଯେ ମତେ ଭସ୍ମରେ ଖୋଜେ ମୁଁ ତାକୁ ଅମୃତର ଅନୁଭବ ଦେଇଯାଏ। ମଶାଣି ତାଙ୍କର ଧାମ, କାରଣ ସେଠାରେ ମୃତ୍ୟୁ ନୁହେଁ, ଜୀବନର ସତ୍ୟ ଲୁଚିଛି। ମହାଦେବଙ୍କୁ ଦେଖିବାକୁ ଯେଉଁ ଭକ୍ତ ଆସିଲା ତାହାର ଭାଗ୍ୟ ମହାଦେବଙ୍କ ନୟନରେ ଏକ ନୂଆ ଆଲୋକ ଦେଖାଇଲା ଏବଂ ମନରେ ଏକ ଧ୍ୱନି ଗୁଞ୍ଜିଲା, ହର ହର ମହାଦେବ। ଆଉ ଦୂର ନୁହେଁ ପ୍ରଭୁ, ତୁମେ ମୋ ହୃଦୟର ସ୍ପନ୍ଦନରେ ରହିଛ। ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଏହିପରି ଆଧ୍ୟାତ୍ମିକ ତଥ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।